আজ উৎক দিবস ପ୍ରତିଟି ଓଡ଼ିଆଙ୍କ ପାଇଁ ଗର୍ବର ଦିନଟିଏ ଅନେକ ସଂଗ୍ରାମରେ ଉଣେଇଶହ ଛତିଶ ମସିହା ଏପ୍ରିଲ ପହିଲାରେ ଗଠନ ହୋଇଥିଲା ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ତେବେ ଉତ୍କଳ ଦିବସରେ ରାଜ୍ୟବାସୀଙ୍କୁ ଧର୍ମେନ୍ଦ୍ର ପ୍ରଧାନ ସମ୍ବୋଧନ ଜଣାଇଛନ୍ତି କୋଲକାତା ହୁଗୁଲିରୁ ଓଡ଼ିଆଙ୍କ ପ୍ରଶ୍ନର ଉତ୍ତର ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ଅନେକ ଦେଶର ସଂସ୍କୃତି ଓ ସଭ୍ୟତାରେ ଉତ୍କଳର ଛାପ ଦେଖିବାକୁ ମିଳେ ଯାହା ଦର୍ଶାଉଛି ଓଡ଼ିଶାର ପ୍ରାଚୀନ ଇତିହାସ କେତେ ସମୃଦ୍ଧ ଥିଲା ଭିନ୍ନ ଭିନ୍ନ ସମୟରେ ଓଡ଼ିଆ ଜାତି କେବେବି କାହା ଆଗରେ ମୁଣ୍ଡ ନୁଆଇନଥିଲା

ଟେକ୍ନୋଲୋଜିକୁ ଉପଯୋଗ କରିକି ଆଜି ମୋତେ ସୌଭାଗ୍ୟ ମିଳିଲା ଆଉ ବିଶେଷ କରିକି ଆମର କଲିକତାରେ ରହୁଥିବା ଓଡ଼ିଆ ଭାଇ ଭଉଣୀମାନଙ୍କର ଅନୁରୋଧକ୍ରମେ ଆମେ ଆଜି ଗୋଟେ ପବିତ୍ର କାମ ଏଇଠି ପୂରା କଲୁ ହୁଗଲି ନଦୀ କୂଳରେ ଗଙ୍ଗାନଦୀ କୂଳରେ ଐତିହାସିକ କଲିକତା ସହରରେ ଓଡ଼ିଆ ଭାଇ ଭଉଣୀମାନେ ଏକାଠି ହେଇକି ଆଜି ଆମେ ଉତ୍କଳ ଦିବସ ପାଳନ କଲୁ ଆମ ପାଇଁ ଏକ ସୌଭାଗ୍ୟର ଦିନ ଆଜି ଓଡ଼ିଶାକୁ ଛୟାଅଶୀ ତମ ଜନ୍ମଦିନ ଆମେ ସମସ୍ତେ ପାଳନ କରୁଛନ୍ତି ଓଡ଼ିଆ ଲୋକମାନେ ଆଜିର ଅବସରରେ ମୁଁ ମହାପ୍ରଭୁଙ୍କ ସାମ୍ନାରେ କାମନା କରୁଛି ଆମ ରାଜ୍ୟକୁ ଆମ ରାଜ୍ୟର ଅଧିବାସୀମାନଙ୍କୁ ଆହୁରି ସଦ୍ବୁଦ୍ଧି ଦିଅନ୍ତୁ ଆହୁରି ପରିଶ୍ରମ କରିବାର କ୍ଷମତା ଦିଅନ୍ତୁ ଆହୁରି ଆଶୀର୍ବାଦ କରନ୍ତୁ ଆମେ ସମସ୍ତେ ନିଜ ନିଜର ବ୍ୟକ୍ତିଗତ ଜୀବନ ସହ ସାମାଜିକ ଜୀବନରେ ଅଧିକା ସଫଳ ହେଉ ଯେଉଁ ସଫଳତା ଆମକୁ ବିଶ୍ୱ ମାନବତା ପାଇଁ ଉତ୍ତର ଆଣିଦେବ ଓଡ଼ିଆ ଲୋକମାନେ ଅତୀତରେ ଏ ପ୍ରକାର କାମ କରିକି ଆସିଛନ୍ତି एकविंश शताब्दीले सहीभरिया सङ्कल्पना समस्तै नमुक प्रकार आशीर्वाद गरौँ महाप्रभु सामनार कामना